Hello everyone, welcome back to my channel. ମୁଁ ତିତାନି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଲାପ ଗଛ। ଖରା ଦିନରେ ଗୋଲାପ ଗଛ ସବୁ ତା'ର ଅଗ ସବୁ ଏମିତି ପୋଡ଼ି ଯାଉଛି, ମଡ଼ା କଢ଼ ଗୁଡ଼ା ଠିକ୍ସେ ଫୁଲ ଫୁଟୁନି। ଚାଲନ୍ତୁ ଆମେ ସେ ବିଷୟରେ ଆଜି ଜାଣିବା। ଖରା ଦିନରେ ଗୋଲାପ ଗଛରେ ବେଶୀ ଫୁଲ ଫୁଟିନଥାଏ, ବହୁତ ଗଛ ଦୁର୍ବଳ ହୋଇଥାଏ ଆଉ ହେଲ୍ଦି ହେଇନଥାଏ, ପତ୍ର ମୋଡ଼ା ମୋଡ଼ା ହୋଇଥାଏ। ସେଥିପାଇଁ ଆମେ ଆଜି ଗୋଟେ ସୁନ୍ଦର ଘରୋଇ ରେମେଡ଼ି ଆଣିଛେ, ଗଛ ପତ୍ର ହେଲ୍ଦି ରହିବ ଆଉ ଫୁଲ ଫଳ ଆସିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଖରାଦିନେ ବହୁତ ସାରା ତ ଫୁଲ ଫୁଟେନି। ଯେତେବେଳେ ଆପଣମାନେ ଫେବୃଆରୀ ମାସରେ ଡାଳ କଟିଂ କରୁଛନ୍ତି, କଢ଼ଟା ଆସୁଛି ଦେଖନ୍ତୁ। ଯେତେବେଳେ ଏଇ କଢ଼ ଆସୁଛି, କଢ଼ ତଳକୁ ଏଇଠୁ କଟିଂ କରିଦିଅନ୍ତୁ, ଦେଖିବେ ତା'ର ବହୁତ ସାରା ବ୍ରାଞ୍ଚ ଆସିବ, ଗଛ ହେଲ୍ଦି ହେବ, ତା ଦେହରେ ଭୁଷା ଭୁଷା ହେଇକିରି ଫୁଲ କଢ଼ ଆସିବ ଆଉ ବହୁତ ଫୁଲ ଫୁଟିବ। ସେ ଗଛରେ ମୁଁ ସବୁ କଟିଂ କରିଥିଲି, କେତେ ସୁନ୍ଦର ତା'ର ବ୍ରାଞ୍ଚ ଆସିଛି। ମୁଁ ଲଗାଇଛି 18 ଇଞ୍ଚ ପଟ୍ରେ ଲଗାଇଛି। ଗଛ ଗୁଡ଼ା 10ରୁ 8ରୁ 18 ଇଞ୍ଚ ପଟ୍ରେ ଲଗାଇଲେ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ ଆଉ ହେଲ୍ଦି ମଧ୍ୟ ରହିଥାଏ। ଧାନ ଝୋଲଟା ଠିକ୍ଠାକ୍ ରଖିଥିଲେ ଗଛଟା ହେଲ୍ଦି ରହିବ ଆଉ ପାଣି ଯେତେ ଦିଅନ୍ତୁ ତା'ର ତଳେ ପାସ୍ କରିଯାଉଥିବ। ଆଉ ପାଣି ଡ୍ରେନେଜ୍ଟା ଯଦି ଠିକ୍ ନ ରଖିଥିବେ, ତାହେଲେ ପାଣି ଜମିକିରି ଗଛ ମୂଳଟା ସଡ଼ି ଯାଇଥାଏ ଆଉ ଗଛ ଅଟୋମେଟିକ୍ ମରିଯାଇଥାଏ। ତେଣୁ ପାଣି ଜିନିଷଟା ସବୁବେଳେ ଚେକ୍ କରୁଥିବେ। ଏଭଳି ହାଇବ୍ରିଡ଼ ଗୋଲାପ ଗଛ ହେଇଥିଲେ ଏଇ ତା'ର କଟିଂ ତଳକୁ ଲଗାନ୍ତୁ। ଦେଶୀ ଗୋଲାପ ହେଲେ ଯେମିତି ଲଗାଇଲେ ଫୁଲ କଢ଼ ଆସିଥାଏ। ଫୁଲ ଫୁଟି ସାରିଲା ପରେ ଡାଳ କାଟି ଦିଅନ୍ତୁ, ବହୁତ ବ୍ରାଞ୍ଚ ଆସିବ, ଫୁଲ କଢ଼ ନଦୀ ହେବ। ଅକ୍ଟୋବର ନଭେମ୍ବର ଭିତରେ ଡାଳ କଟିଂ କଲେ ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଚୁର ଫୁଲ ଫୁଟିଥିବ। ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେବା, ଚାଲନ୍ତୁ ଦେଖିବା। ଆଜି ଆମେ ସୁନ୍ଦର ଘରୋଇ ରେମେଡ଼ି ଗୋଟେ ପ୍ରସ୍ତୁତ କରିକି ଦେବା। ଦେଖନ୍ତୁ, ମୁଁ ଗୋଟେ ଓରିଜିନାଲ୍ ଚାହାପତି ଗୋଟେ ବଟଲରେ ରଖିଥିଲି ପକେଇକିରି 4-5 ଦିନ ହେବ। ସେଇ ରେମେଡ଼ିକି ଦେବା। ଜିନିଷଟା ଚାହାପତିରେ ଅର୍ଗାନିକ୍ ନ୍ୟାଚୁରାଲ୍ ଫର୍ଟିଲାଇଜର୍ ଥାଏ, ମାଟିକି ଏସିଡ଼ିଟି କରିଥାଏ, ଗଛ ମୂଳକୁ ଉର୍ବର କରିଥାଏ ଆଉ ବହୁତ ସାରା ହେଲ୍ଦି ରଖିଥାଏ, ଫୁଲ କଢ଼ ଆସିବାରେ ସାହାଯ୍ୟ କରିଥାଏ। ଓରିଜିନାଲ୍ ଚାହାପତି ଯେତିକି ମିଶାଇବେ, ସାଧା ପାଣି ସେତିକି ମିଶାଇକିରି ଦେବେ 15 ଦିନେ ଥରେ ଲେଖା। ଏ ସୁପର ଫର୍ଟିଲାଇଜର୍ ଭଳି କାମ କରିଥାଏ, ଗଛ ସମ୍ପୂର୍ଣ୍ଣ ହେଲ୍ଦି ରହିଥାଏ। ତାପରେ ଆମେ ଆଲୋଭେରା ଦେବା। ଆଲୋଭେରାରେ ଆଣ୍ଟି ଫଙ୍ଗଲ, ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯାହାଫଳରେ ଗଛକୁ ହେଲ୍ଦି କରିବ, ପୋକ ଦାଉରୁ ରକ୍ଷା କରିବ। ବିଭିନ୍ନ ପୋକ ଯେଉଁ ହେଉଛି, ପତ୍ରମଡ଼ା ହେଉ, ଗଛ ପତ୍ର କଳା ପଡ଼ିଯାଉ କିମ୍ବା ବହୁତ ସୁନ୍ଦର ମଜାରେ ଭଲ କରିଥାଏ ଆଉ ପତ୍ର ସବୁ ମୋଡ଼ା ମୋଡ଼ାରୁ ରକ୍ଷା କରିଥାଏ। ତାପରେ ଆମେ କିଛି ହଳଦୀ ଯେଉଁ ଦେବା, ଆଉ ଯେତେବେଳେ ଦେଉଛନ୍ତି ଗଛ ମୂଳ ଟିକେ ସବୁବେଳେ ଏମିତି ଖୁସି ଦେଉଥିବେ, ଯାହାଫଳରେ କି ତା ମୂଳକୁ ଅକ୍ସିଜେନ୍ ଯାଇପାରିବ ଆଉ ଚେର ପର୍ଯ୍ୟନ୍ତ ସଏଲ୍ ମିଡ଼ିଆ ପହଞ୍ଚି ପାରିବ। ହଳଦୀରେ ଆଣ୍ଟି ଫଙ୍ଗଲ, ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯାହା ଗଛ ଉପରେ ଏମିତି ଦେବେ ଆଉ ତା ମୂଳରେ ଏମିତି ଦେବେ। ଇଏ ବହୁତ ସାରା ପୋକକୁ ନିୟନ୍ତ୍ରଣ କରିଥାଏ ଆଉ କଳା କଳା ପଡ଼ିଥାଉ କିମ୍ବା ଏମିତି କଢ଼ ଫୁଲ ଆସିଲେ କଳା ହେଇଯାଇଥାଉ, ଫୁଲ ଭଲସେ ଫୁଟି ନ ପାରିଲେ, ତାହେଲେ ଏଇଭଳି ଭାବରେ ହଳଦୀ ଦେଇଦେଲେ ଗଛରେ ସବୁ ପୋକକୁ ଦମନ କରିବ ଆଉ ଗଛ ହେଲ୍ଦି ରହିବ, ଫୁଲ କଢ଼ ଆସିବାରେ ସାହାଯ୍ୟ କରିବ। ଯେଉଁ ଡାଳରେ ଫଙ୍ଗସ୍ ଲାଗିଥିବ, ସେ ଡାଳଟା ସମ୍ପୂର୍ଣ୍ଣ ଭଲ ହେଇଯିବ ଆଉ ହେଲ୍ଦି ହେଇକିରି ଗଛଟା ବହୁତ ସୁନ୍ଦର ରହିବ। ଚାହାପତିକି 1 ଲିଟର ପାଣିରେ ଏମିତି ଯେତିକି ଚାହାପତି ନେବେ ସେତିକି ସାଧା ପାଣି ମିଶାଇ ଏଇଭଳି ଭାବରେ ସବୁ ଗଛରେ ଦେବେ ଆଉ କିଛି ହଳଦୀ ପାଉଡ଼ର ମିଶାଇବେ। ଏଇଭଳି ଭାବରେ ମିଶାଇ ଦେଲେ ଆଉ କୌଣସି ପୋକ ଲାଗିବନି। କିନ୍ତୁ ଆମେ ଏମିତି ଖଣ୍ଡେ ଏଇ ଡାଳ ନେଇକରି ଆମେ ଏମିତି ଲଗେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଚାରା କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଆଉ ଯେଉଁ ଜାଗାରେ ଆମେ କଟିଂ କଲେ, ଏଇ ଫୁଲ କଢ଼କୁ ଏମିତି ସବୁ କାଟିଦେବା। କାଟିଦେଲେ ତା'ର ବହୁତ ସାରା ଆହୁରି ବ୍ରାଞ୍ଚ ଆସିବ। ଆଉ ଯେଉଁ ଜାଗାରୁ ଆମେ କାଟିଲେ, ସେ ଜାଗାରେ ଆମେ ହଳଦୀ ଏମିତି ଦେଇଦେବା, ଯାହାଫଳରେ କି ଫଙ୍ଗସ୍ ଲାଗିବନି। ତା'ର ପତ୍ର ମୂଳରୁ କିଛି ଶୁଖିଲା ପତ୍ର ତାକୁ କାଢ଼ି ନେବା, ଟିକେ ତେର୍ଛା କଟ୍ କାଟିଲେ। ଆଉ ଯଦି ରୁଟ୍ ହର୍ମୋନ୍ ଅଛି, ଆପଣ ଲଗାଇ ପାରିବେ। ତାପରେ ଆମେ ଏମିତି ହଳଦୀରେ ଲଗାଇଦେବା। ହଳଦୀ ଲଗାଇଲେ ଏଥିରେ ଗୋଟେ ହୋଲ୍ କରିବେ। ଏମିତି ଆମେ ଆଧାରେ ଏଇଭଳି ଭାବରେ ଏଥିରେ ଆମେ ଗୋଟେ ହୋଲ୍ କରି ନେବା। ଏମିତି ରସୁଣକୁ ଦେଇକରି ଗଛ ଲଗାଇବା। ଯେହେତୁ ଏଥିରେ ବାଜିଯିବ, ସେଥିପାଇଁ ଆମେ ଗୋଟେ ଦେଇଦେଇ ଆମେ ଏମିତି ଗୋଟେ ବାନ୍ଧିଦେବା, ଯାହାଫଳରେ କି ଏୟାର ଯିବନି ଯେମିତି। ଆକୁ ଆମେ ସେମି ସେଡ଼୍ରେ ରଖିଦେବା ପୁରା 25 ଦିନ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ କେମିତି ସବୁ ପତ୍ର କଅଁଳିଛି। ଆପଣମାନଙ୍କର ଯଦି ଏଇଭଳି ଭାବରେ ଗୋଲାପ ଗଛ ଥାଏ, ତାହେଲେ ଖରା ଦିନରେ ତା'ର ଏଇଭଳି ଟିକେ କେୟାର ନିଅନ୍ତୁ ଆଉ ବହୁତ ସାରା ଫୁଲ ପାଆନ୍ତୁ ଆଉ ଗଛକୁ ହେଲ୍ଦି ରଖନ୍ତୁ। ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ।